ହେଉଛି ବାବା ପଞ୍ଚଲିଙ୍ଗେଶ୍ୱର, ନୀଳଗିରିରେ ଯେଉଁ ବାବା ପଞ୍ଚଲିଙ୍ଗେଶ୍ୱର ପୀଠ, ଏ ପଞ୍ଚଲିଙ୍ଗେଶ୍ୱର ପୀଠରେ ବର୍ତ୍ତମାନ ଆମେ ଅଛୁ। ଏବଂ ଏ ନେଇକି ଆପଣ ଦେଖୁଥିବେ, ଇଏ ହେଉଛି ଚିତ୍ର ଯେ ଭକ୍ତମାନେ ବର୍ତ୍ତମାନ ବାବାଙ୍କର ଯେଉଁ ପାହାଚ ରହିଛି ବା ସିଡ଼ି ରହିଛି, ସେ ସିଡ଼ିକୁ ଅତିକ୍ରମ କରୁଛନ୍ତି ଏବଂ ଯାଇକି ବାବା ଯେଉଁଠାରେ ଅଛନ୍ତି ସେଠାରେ ତା ପରବର୍ତ୍ତୀ ସମୟରେ ସେଠାକୁ ଯିବେ ଏବଂ ବାବାଙ୍କୁ ଦର୍ଶନ କରିବେ। ଏଥିଲାଗି ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେହେତୁ 2 ବର୍ଷ ପରେ କୋଭିଡ଼ କଟକଣାକୁ ସାମାନ୍ୟ କୋହଳ କରାଯାଇଛି ଏବଂ ଯେଉଁ ରୀତିନୀତି ରହିଛି ସେ ରୀତିନୀତି ଅନୁଯାୟୀ ତାକୁ ପୂଜାର୍ଚ୍ଚନା କରାଯିବ ଏବଂ ଯେଉଁ ପ୍ରୋଟୋକଲ୍ ରହିଛି ସେ ପ୍ରୋଟୋକଲ୍ ମାନିକି ଭକ୍ତମାନେ ସବୁ ପୂଜାର୍ଚ୍ଚନା କରିବେ। ସେଥିପାଇଁ ଦେଖିବେ ଯେ ସକାଳୁ ସକାଳୁ ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ଯେହେତୁ ଜାଗର ରହିଛି, ମହାଶିବରାତ୍ରି ରହିଛି, ସେଥିପାଇଁ ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି କିଭଳି ଭାବେ ବାବା ପଞ୍ଚଲିଙ୍ଗେଶ୍ୱରକୁ ସେମାନେ ଦର୍ଶନ କରିବେ। ଆମେ ପ୍ରଥମେ ଟିକେ ରିଆକ୍ସନ୍ ନେବା। ଆଜ୍ଞା ମ୍ୟାଡ଼ାମ୍, ଆଜି ଆସିଛନ୍ତି ମହାଶିବରାତ୍ରି, ଆଜି କେଉଁଠୁ ଆସିଛନ୍ତି? ଖନ୍ତାପଡ଼ାରୁ। ଆଚ୍ଛା, ବାବା ପଞ୍ଚଲିଙ୍ଗେଶ୍ୱର ପାଖରେ ମହାତ୍ମା କ'ଣ ରହିଛୁ? ମହାତ୍ମା କ'ଣ କାହିଁ ସେ କେଉଁଠୁ ଆସିଛନ୍ତି ଆପଣ? ସ୍ୱର ମାର୍କଣା। ସ୍ୱର ମାର୍କଣାରୁ କ'ଣ କେବେ? ଆଜି ଶିବରାତ୍ରି, ବାବାଙ୍କର କ'ଣ ଆଜି ଯେଉଁ ପୂଜାର୍ଚ୍ଚନା କରାଯାଏ, ବାବାଙ୍କ ଦର୍ଶନ କରାଯାଏ, ଆଜି କ'ଣ ସବୁ ମନସ୍କାମନା ପୂର୍ଣ୍ଣ ହୁଏ? ସବୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଲୋକ ଆସିଥାନ୍ତି, ଆଉ ଶିବରାତ୍ରି ଗୋଟେ ବହୁତ ଭଲ ଦିନ, ସେଥିପାଇଁ ଲୋକ ଆସିଥାନ୍ତି। ଆଉ ବିଶେଷ ଭାବେ ଦେଖୁଥିଲେ ମାଧୁରୀ, ଯେଉଁ ଭକ୍ତମାନେ କହୁଛନ୍ତି ବିଭିନ୍ନ ଜାଗାରୁ ଭକ୍ତମାନେ ସବୁ ଆସିକି ପହଞ୍ଚନ୍ତି ବା ପଞ୍ଚଲିଙ୍ଗେଶ୍ୱର ପୀଠକୁ ଯାଉଛନ୍ତି, ଏବଂ ଯାହା ରୀତିନୀତି ରହିଥିଲା ବା ମନ୍ଦିର କମିଟିର ଯାହା ନିର୍ଦ୍ଦେଶ ରହିଥିଲା ଯେ କି ସକାଳ 7ଟାରୁ ମନ୍ଦିର ଯେଉଁ ମୁଖ୍ୟ ଫାଟକ ଅଛି ତାହା ଖୋଲାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଭକ୍ତମାନଙ୍କୁ ବାବାଙ୍କ ଦର୍ଶନ କରିବା ପାଇଁ ଛାଡ଼ିଥିଲା ଏବଂ ଯେଉଁ ଭକ୍ତମାନେ ସବୁ ଅଛନ୍ତି ବାବାଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ସେଠାକୁ ସମସ୍ତେ ଯାଉଛନ୍ତି। ତା ସହିତ ଯଦି କୁହାଯାଏ ଆଜି ଏଠାରେ ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ଯେଉଁ ଦୂରଦୂରାନ୍ତରୁ ଭକ୍ତ ଆସିଛନ୍ତି ସେମାନେ ଆଜି ଏଠାରେ ଯେଉଁ ବାବାଙ୍କ ପୂଜାର୍ଚ୍ଚନା କରିବା ପରେ ପରେ ଯେଉଁ ଅଖଣ୍ଡ ଦୀପ କୁହାଯାଏ ବା ଜାଗର ଦୀପ ଯେଉଁମାନେ କୁହନ୍ତି କି ଜାଗର ଦୀପ ଜାଳିକି ସେମାନଙ୍କର ମନସ୍କାମନା ସହିତ ବାବାଙ୍କର ସାନ୍ନିଧ୍ୟ କେଉଁଭଳି ଭାବେ ଲାଭ କରିବେ ଏବଂ ବାବାଙ୍କୁ ଦର୍ଶନ କରିବେ, ତା ସହିତ ନିଜର ପରିବାର ସହ ବିଶ୍ୱବାସୀଙ୍କର ବା ଅନ୍ୟାନ୍ୟ ବନ୍ଧୁ ପରିବାର ବର୍ଗଙ୍କର କେଉଁଭଳି ଶୁଭ ମନ ଆସିବେ, ତ ସେଥିଲାଗି ବାବାଙ୍କ ପୀଠକୁ ସେମାନେ ସବୁ ଆସିଛନ୍ତି ଏବଂ ବାବାଙ୍କର ଦର୍ଶନ କରି ତାଙ୍କ ସାନ୍ନିଧ୍ୟ ଲାଭ କରିବେ। ତ ଇଏ ହେଉଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠ, ଯେଉଁଠାରେ କି ବାବା ଯେଉଁ ସ୍ୱର୍ଣ୍ଣଚୂଳ ପାହାଡ଼ ରହିଛି ସେ ପାହାଡ଼ ଉପରେ ବାବାଙ୍କର 5ଟି ଲିଙ୍ଗ ରହିଛି ଏବଂ ଏଠି ସବୁଦିନ ବା ବର୍ଷକର ପୁରା 365 ଦିନ ବାବାଙ୍କ ଉପରେ ଯେଉଁ ଝରଣା ଯେଉଁ ଯାଏ ସେ ଝରଣା ପାଣି ସେଠାରେ ପଡ଼େ ଏବଂ ବାବାଙ୍କୁ ସେଠାରେ ଦର୍ଶନ ମଧ୍ୟ କରନ୍ତି।